ହ୍ୟାଲୋ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣ ପ୍ରସ୍ତୁତ ବେସନ ତରକାରୀ। ଚାଲନ୍ତୁ କରିବା। ଆଗ କଡ଼େଇରେ ତେଲ ପକାଇବା। କଡ଼େଇଟା ଗରମ ହେଲା ପରେ ତାକୁ ତେଲଟା ପକାଇବା। ତେଲଟା ଗରମ ହେଇସାରିଲା ପରେ ତା ଦେହରେ ଆମେ ଜିରା ପକାଇଦେବା। ଦେଖନ୍ତୁ, ପକା ହେଲା। ତ ଜିରାଟା କିଛି ସମୟ ପରେ ଫୁଟିଗଲା ପରେ, ଜିରାଟା ଫୁଟିଗଲା ପରେ ତା ଦେହରେ ଦେଖନ୍ତୁ, ଜିରାଟା କିଛି ସମୟ ପାଇଁ ଫୁଟୁଛି। ତ ଆପଣ, ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ସପୋର୍ଟ, ସେୟାର, ଆଇଟମ୍ ସେୟାର କରିବେ। ଦେଖନ୍ତୁ, ଗୋଟେ ଥାଳିରେ ତେଲ ମାରିକି ରଖିଦେବା କିଛି ସମୟ ପାଇଁ। ଗୋଟେ ଥାଳିରେ ତେଲ ମାରିକି ରଖିଦେଲା ଭିତରେ ଦେଖନ୍ତୁ, ତେଲଟା ତାତି ଯାଇଛି। ତ ତା ଦେହରେ ଟିକେ ହଳଦୀ ପକାଇଦେଲା ପରେ ପାଣି ଟିକେ ପକାଇଦେବା। ପାଣି ପକାଇଲା ପରେ ତା ଦେହରେ ଟିକେ ଲୁଣ, ଲଙ୍କା ଗୁଣ୍ଡ ପକାଇବା ଟିକେ। ଦେଖନ୍ତୁ, ଯେତିକି ଲୁଣ ପକାଇବେ ସେତିକି, ଯେତିକି ତୁମ ଆବଶ୍ୟକ ସେତିକି ପକାଇବେ। ତାପରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ସେଇଟା କିଛି ସମୟ ପାଇଁ ଫୁଟିବ। ସାଙ୍ଗେ ସାଙ୍ଗେ ଫୁଟିଯିବ। ଦେଖନ୍ତୁ, ଫୁଟିଗଲା। ତ ଫୁଟିଗଲା ପରେ ତା ଦେହରେ ବେସନ ପକାଇଦେବା। ଦେଖନ୍ତୁ, ବେସନ ପକା ହେଲା। ବେସନ ପକା ହେଇସାରିଲା ପରେ ତାକୁ ଟିକେ ଭଲକି ଜନ୍ତି ଦେବା, ଯେମିତି ତା ଦେହରେ କିଛି ବି ବିଣ୍ଡା ବିଣ୍ଡା ନ ରୁହେ, ନହେଲେ ଭଲସେ ସେଇଟା ହେବନି। ଦେଖନ୍ତୁ, ପାଣି ଟିକେ ଦେଇ ଦେଇ, ଟିକେ ଟିକେ ଦେଇ ପାଣି ତାକୁ ଜନ୍ତିବା ଭଲକି। ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ ଭଲକି ଜନ୍ତିବା। ଦେଖନ୍ତୁ, ଏମିତି ଜନ୍ତିବା ଯେମିତି ତା ଦେହରେ ଟିକେ ବିଣ୍ଡା ବି ନ ରୁହେ, ମାନେ ଭଲସେ ଟିକେ କରିବେ। ତ ଦେଖନ୍ତୁ, ହେଇଗଲା। ତ ଆମେ ଯେଉଁ ପୂର୍ବରୁ ଆମେ ତେଲ ମାରିକି ରଖିଥିଲେ ଯେଉଁ ଥାଳିରେ, ସେ ଥାଳିରେ ଆମେ ତାକୁ ଏଇଖିନା କାଢ଼ିଦେବା। ଦେଖନ୍ତୁ, ଭଲସେ କାଢ଼ିଦେବା। ସେଇ ତେଲ ଯେଉଁ ଲଗା ହେଇଥିବା ଥାଳିରେ ତାକୁ କାଢ଼ିବା। ଟିକେ ପାଣି ଦେଇ ଦେଇ, ଗରମ ଥିବ ନା, ତ ଟିକେ ପାଣି ଦେଇ ଦେଇ ତାକୁ ଆମେ ସାଇଜ୍ କରିଦେବା। ଟିକେ ପାଣି ଦେଇ ଦେଇ ତାକୁ ଆମେ ସାଇଜ୍ କରିଦେବା। ଦେଖନ୍ତୁ, କେତେ ଭଲସେ ଭଲସେ ହେଇଛି ତାଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, କାରଣ ଫାଷ୍ଟ ଫାଷ୍ଟ କରୁଛୁ ନା, ସେଥିପାଇଁ ଟିକେ ମୋ ସପୋର୍ଟ କରିବେ ମୋ ଚ୍ୟାନେଲ୍କୁ। ଦେଖନ୍ତୁ, ଏଇଠି ଭାଙ୍ଗି ତାକୁ ସାଇଡ଼୍ କରି ରଖିଦେଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଭାଙ୍ଗି ସାରି ତାପରେ ଥଣ୍ଡା ହେଇସାରିଲା ପରେ ତାକୁ ଏମିତି ଭାଙ୍ଗିଦେବା। ତାକୁ ଏମିତି ଚାରିକଣ କାଟିଦେବା। ଆପଣ ଯେଉଁ ସାଇଜ୍ରେ ଭାବିବେ, ସେଇ ସାଇଜ୍ରେ କାଟିଦେବେ। ଯେଉଁ ସାଇଜ୍ରେ ଚାହିଁବେ, ସେଇ ସାଇଜ୍ରେ କାଟିପାରିବେ। ଦେଖନ୍ତୁ, ଏମିତି କାଟିଦେବା ସାଇଜ୍ରେ ଭାଙ୍ଗିକି। ତାକୁ ଘରେ କୁଣିଆମାନେ ଆସିଲେ ବି ଆକୁ କରିପାରିବା। ଚାରି ଖଣ୍ଡ କାଟି ସାରିଲା ପରେ, ମୁଁ ଏମିତି ଚାରି ଖଣ୍ଡ କାଟିଛି, ତ ଆପଣ ଯେଉଁ ହିସାବରେ କାଟିପାରିବେ। କୁଣିଆମାନଙ୍କୁ ଦେଲେ ବି କୁଣିଆମାନେ ବି ଭଲ ଯଦି ତାଙ୍କୁ ଲାଗିଲା, ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟା। ଦେଖନ୍ତୁ, ଏଇ ପିସ୍ରେ କାଟିଦେଲୁ ଆମେ। ଦେଖନ୍ତୁ, ତାପରେ ସେଇ ତେଲରେ ଆଳୁ ଭାଜିଦେବା। ଭଲସେ ଭାଜିବେ ଆଳୁ। ଭଲସେ ଭାଜିଗଲା, ଭଜା ହେବ ତେଲରେ। କିଛି ସମୟ ଭାଜିଦେଲା ପରେ ଆଳୁଟା ଦେଖନ୍ତୁ, କିଛି ସମୟ ଭଜା ହେଇଗଲା। ତାକୁ ଏକିନା ଛାଣିକି ଥାଳିରେ କାଢ଼ିଦେବା। ତାକୁ ଛାଣିକି ଥାଳିରେ କାଢ଼ିଦେବା ଭଲସେ, ଯେମିତି ଆଳୁ ଭାଜି ହେଇଯାଇଥିବ। ତାପରେ ଏଥିରେ ଅଦା ବିଲାତି ପେଷ୍ଟ, ତା ଦେହରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ତାପରେ କରି ପାଉଡ଼ର, ତାପରେ ଆଉ କିଛି ଯାହା ମସଲା ପକାଇ, ତାପରେ ତେଲରେ ବେସନ ପକାଇକି ଛାଣିଦେବେ ତାକୁ। ଯେଉଁ ବେସନଟା ଆମେ ରଖିଥିଲେ ଶୁଖି, ତାକୁ କାଟିକି ରଖିଥିଲେ, ତ ତାକୁ ଆମେ ଛାଣିଦେବା। ଛାଣି ସାରିଲା ପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଦରକାର ଅନୁଯାୟୀ ତେଲ ପକାଇବା। ତେଲ ପକାଇ ସାରିଲା ସେ ଆମେ ଯେଉଁ ମସଲାଟା ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରି ପକାଇବା। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇ ତାକୁ ଗୋଳେଇବା। ଭଲ ଭାବରେ ମସଲାଟା ହେଇଗଲା। ଦେଖନ୍ତୁ, ଭଲ ଭାବରେ ମସଲାଟା ଏବେ କଷି ହେଇଯାଇଛି। ତା ଦେହରେ ଆମେ ଆଳୁ ପକାଇଦେଲେ। ଆଳୁ ପକାଇ ସାରିଲା ତା ଦେହରେ ଟିକେ ପାଣି ପକାଇଦେବା। କିଛି ସମୟ ଫୁଟିଗଲା ପରେ ତା ଦେହରେ ପାଣି ପକାଇଦେବା। ପାଣି ବି ପକାଇ ସାରିଲା, ଫୁଟିଗଲାଣି। ତ ଫୁଟିଗଲା ପରେ ତା ଦେହରେ ବେସନ ପକାଇଦେବା। ତ ଦେଖିପାରୁଥିବେ, ଏବେ ତା ଦେହରେ ଟିକେ ଏଇକିନା ଧନ। ଦେଖନ୍ତୁ, ତରକାରୀ ଫୁଟି ଆସିଲା ପରେ ତା ଦେହରେ ଟିକେ ମେଥି ପତ୍ର ପକାଇଦେବା। ଗୋଟେ ଥାଳିରେ ଆମେ ନେଇଯାଇଛି ମେଥି ପତ୍ର। ମେଥି ପତ୍ର ପକାଇଦେବା। ତ ମେଥି ପତ୍ର ପକାଇଲେ ତା ତରକାରୀର ସ୍ୱାଦଟା ଟିକେ ଭଲ ଆସିବ। ଦେଖନ୍ତୁ, ହେଇଗଲା ଆମର ବେସନ, ବିନା ପିଆଜ ରସୁଣ ବେସନ ତରକାରୀ।